ନମସ୍କାର। ଆଜି କିଛି ଚଟପଟା ଖାଇବାକୁ ମନ ହେଇଥିଲା। ଭାବିଲି ସେମିତି କିଛି ଗୋଟେ ବନେଇଦବା, କିନ୍ତୁ କ'ଣ କରିବି, ମନକୁ କିଛି ବି ଆସୁନଥିଲା। ହଠାତ୍ ମନେ ପଡ଼ିଗଲା ଟ୍ରେନରେ ଖାଇଥିବା ସେଇ ପିଆଜ ସିଙ୍ଗଡ଼ା କଥା। ଟ୍ରେନରେ ସେଇ ସିଙ୍ଗଡ଼ା ଖାଇ ଏତେ ଭଲ ଲାଗିଥିଲା, ମୋତେ ତାହାର ପ୍ରୋସେସ୍ ଜାଣିବା ପାଇଁ ଇଚ୍ଛା ହେଇଥିଲା। ଆଉ ମୁଁ ସେଇ ସିଙ୍ଗଡ଼ାବାଲା ଭାଇଙ୍କୁ ପଚାରି ପିଆଜ ସିଙ୍ଗଡ଼ା ବନେଇବାର ପ୍ରୋସେସ୍ ମନେ ରଖିଦେଇଥିଲି। ଏଇ ସିଙ୍ଗଡ଼ା ଆମେ ଆଜି ପ୍ରଥମ ଥର ଘରେ ବନାଉଥିଲୁ। ମୋ ହାତ ତିଆରି ସିଙ୍ଗଡ଼ା ଖାଇବା ପାଇଁ ମୋ ପୁଅ ଝିଅ ତ ପୁରା ଏକ୍ସାଇଟେଡ଼ ଥିଲେ। ତାପରେ ମୁଁ ଏଇସବୁ ଜିନିଷ ନେଲି, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଥିଲି। କାଟିଦେଇ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଭଲ ଭାବେ ଗୋଳେଇ ଦେଲି। ପିଆଜରେ ଥିବା ପାଣିକୁ ଶୋଷି ନେବା ପାଇଁ କିଛି ଚୁଡ଼ା ଦେଇଥିଲି। ପ୍ରଥମ ଥର ଯେହେତୁ ତିଆରି କରୁଥିଲି, ଟାଇମ୍ ତ ବହୁତ ଲାଗିଲା। ସିଙ୍ଗଡ଼ାରେ ଦେବା ପାଇଁ ଷ୍ଟଫିଂ ଗୋଳଉ ଗୋଳଉ ତା ବାସ୍ନାରେ ତ ପାଟିରୁ ପାଣି ଆସିଯାଉଥିଲା। ଏତେ କଷ୍ଟ କଲା ପରେ ଅପେକ୍ଷାର ଅନ୍ତ ଘଟିଥିଲା। ତାପରେ ଆମର ଗରମା ଗରମ ମୁସୁମୁସିଆ ପିଆଜର ସିଙ୍ଗଡ଼ା ପ୍ରସ୍ତୁତ ହେଇଯାଇଥିଲା। ଖାଇଲା ବେଳେ ଏତେ ଭଲ ଲାଗୁଥିଲା ଯେ ଗୋଟେ ମିନିଟରେ ଥାଳି ପୁରା ସଫା ହେଇଗଲା। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ମୁସୁମୁସିଆ ପିଆଜର ସିଙ୍ଗଡ଼ା ଖାଇବା ପାଇଁ, ତେବେ ମୋର ନେକ୍ସଟ ଭିଡ଼ିଓ ଦେଖନ୍ତୁ ଆଉ ସେଥିରେ ପିଆଜ ସିଙ୍ଗଡ଼ା ବନେଇବାର ପୁରା ପ୍ରୋସେସ୍ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।